ଜମିରେ ଫଳିଛି ଲାଲ ସୁମା, ସବୁଜ ପତ୍ର ଗହଳ ଭିତରେ ଲାଲ ଟୁକ୍ ଟୁକ୍ ପାଚିଲା ଲଙ୍କା ଅତ୍ୟନ୍ତ ଆକର୍ଷଣୀୟ ଦେଖାଯାଉଛି। ଅଧା ଭାଗ ସବୁଜ ଆଉ ଅଧା ଭାଗ ଲାଲ ଲଙ୍କାରେ ବୋଝେଇ ହୋଇଯାଇଛି ଗଛ। କ୍ଷେତରେ କୋଦାଳ ଧରି କୁଡ଼ା ଖୋସା କରୁଛନ୍ତି ମହିଳା ଚାଷୀ ଅବନ୍ତି ନାୟକ। ସବୁଜ ଛନଛନିଆ ଗଛଗୁଡ଼ିକ ମୂଳରୁ ଘାସ ସଫା କରୁଛନ୍ତି ଅବନ୍ତିଙ୍କ ବାପା ମହେଶ୍ୱର। ଗତବର୍ଷ ଅବନ୍ତି ନିଜର ଅଧା ଏକର ଜମିରେ ଲଙ୍କା ଚାଷ କରି ଲକ୍ଷେ ଟଙ୍କା ରୋଜଗାର କରିଥିଲେ। ନିବେଶ ତୁଳନାରେ ଅଧିକ ଲାଭ ମିଳିଥିବାରୁ ଏ ବର୍ଷ ଟିକେ ଅଧିକ ଜମିରେ ଅବନ୍ତିଙ୍କ ସୁନାର ଫସଲ ଦେଖିବାକୁ ମିଳିଛି ବୋଲି ଗାଁର ଜଣେ ବାସିନ୍ଦା କେଶବ କହନ୍ତି। ଅବନ୍ତି 2012-2017 ପାଞ୍ଚ ବର୍ଷ ସମିତି ସଭ୍ୟ ଥିଲେ। ରାଜନୀତିଠାରୁ ଚାଷ ତାଙ୍କୁ ଅଧିକ ଆୟ ଓ ସମ୍ମାନ ଦେଇପାରିଛି ବୋଲି ତାଙ୍କ ବାପା ମହେଶ୍ୱର କହିଛନ୍ତି। ହେଲେ ମର୍ଚି ମିର୍ଚା ସବୁ ଯୋଗା ହେଉଛି ବାରି, ଆଉ ସେଟା ବିକ୍ରି କରି ଆମେ କୁଟୁମ୍ଟା ଚଲୁଛେ। ବାହାରକେ ଫେନି ଯାଉଛେ ମର୍ଚି, ବଜାରକେ ଫେନ୍ ବିକ୍ରି ହେଉଛି। ଏମିତି ଯଦି ମାନେ ସମସ୍ତେ ତାର ବାଗିରି କରି ବସ୍ତେ ବେଲେ ପଞ୍ଚାୟତଟା ବି ବହୁତ ଡେଭଲପ୍ ହେଇଯାଏ। ଆଉ ସେମିତି ଟିକେ କରିପାରବାର ନାହିଁ ଲୋକ, କିନ୍ତୁ ସେ ଆଦର୍ଶ ଗୋଟେ ହେଇକିରି ଯାହା ବି ହଉ ନିଜେ ଖଟୁଛେ, ଆର୍ ଲୋକ ଗୋଟେ ଯୋଡ଼େ ଲଗେଇକିରି କାମ କରୁଛେ, ସିଏ ତାର ପରିବାରକେ ଭଲ ପ୍ରତିପୋଷଣ କରିଛେ। ସିଏ ବାଉଁଶ ବାଡ଼ର ଘେରା ଭିତରେ ବେଶ ସୁରକ୍ଷିତ ଭାବେ ବଢ଼ିଛି ଲଙ୍କା, ଏହାର ବେଶ ଯତ୍ନ ନେଉଛନ୍ତି ଅବନ୍ତି। ରୋପଣଠୁ ଶୁଖାଇବା ଯାଏଁ ସବୁ କାମରେ ସେ ଥାନ୍ତି, କାମରେ ସହାୟତା କରିଥାନ୍ତି ତାଙ୍କ ବାପା ମହେଶ୍ୱର ନାୟକ। କେବେ କୋଦାଳ ଧରି କୋଡ଼ା ଖସା ତ ଆଉ କେବେ ଔଷଧ ସିଞ୍ଚନ ଓ କେବେ ଗଛମୂଳରୁ ଘାସ ସଫାରେ ନିୟୋଜିତ ରଖି ନିଜକୁ ସଫଳ ମହିଳା ଲଙ୍କା ଚାଷୀ ଭାବେ ନିଆରା ପରିଚୟ ସୃଷ୍ଟି କରିଛନ୍ତି ଅବନ୍ତି। ଅବନ୍ତି କହନ୍ତି ପ୍ରଥମ ବର୍ଷ ଅଳ୍ପ ଜମିରୁ ସଫଳତା ମିଳିବା ପରେ ଏବେ ଏକ ଏକର ଜମିରେ ଏହି ଚାଷ କରି ତିନି ମାସ ମଧ୍ୟରେ 2 ଲକ୍ଷ ଟଙ୍କା ଆୟ ପାଇବାର ଆଶା ରଖିଛନ୍ତି। କୁଚିନ୍ନା ଅଞ୍ଚଳର ଜଳବାୟୁ ଲାଲ ଟଟ ଲଙ୍କା ଓ ରାଗ ଗୁଣ ଯୋଗୁଁ ବିଶ୍ୱବିଖ୍ୟାତ, କିନ୍ତୁ କେତେକ କାରଣ ପାଇଁ ଏହି ଚାଷରୁ ଚାଷୀ ମୁହଁ ଫେରାଇ ନେଉଥିବା ବେଳେ ଅବନ୍ତି ଭଳି ମହିଳା ଚାଷୀ ଏହାକୁ ଜୈବିକ ଉପାୟରେ ଅମଳ କରି ବେଶ୍ ଲାଭବାନ ହେବା ଏକ ଉଦାହରଣ ବୋଲି କହିଛନ୍ତି ଜଣେ ବୁଦ୍ଧିଜୀବୀ ଲମ୍ବୋଦର ପ୍ରଧାନ। ଆଉ ଗୋଟେ ଛୁଟିଆ ଜାଗାଟେ ଥିଲା, ମର୍ଚି ଚାଷ କରୁଥିଲୁ, ସେନେ କିଛି ଟିକେ ଲାଭ ମିଳିଲା ଭଲକିରି। ତାପରେ ଅଧା ଏକର ଇଏ କଲୁ, ଆଉ ସେନେ ବି ଲକ୍ଷେ ଦେଢ଼ ଲକ୍ଷ ଏନ୍ତା ମିଳିଲା। ତାପରେ ଏଇ ବର୍ଷ ପୁରା ଗୋଟେ ଏକର ନେ ଚାଷ କରିଛୁ, ଆଶା ରଖିଛେ 2 ଲକ୍ଷ କେତେ ମିଳିବା ବୋଲି। ସିରିଡ଼ ଗ୍ରାମ ପଞ୍ଚାୟତର ଜଣେ ଏକ୍ସପିଏସ୍ ମେମ୍ବର ଜଣେ ମହିଳା, ସେ ଆଜି ଜୈବିକ ପଦ୍ଧତିରେ ଲଙ୍କା ଚାଷ କରିଛନ୍। ଆର୍ ଲଙ୍କା ଚାଷ ଗୋଟେ ଏତେ ମାନେ ଆର୍ଥିକ ବିକାଶ କରବାର ଉନ୍ନତି କରବାର ଗୋଟେ ତାମାନେ ଭଲ ପନ୍ଥା। ଲଙ୍କା ଚାଷରୁ ଯେନ୍ ରୋଜଗାର ହେସି ସେଟା ତାଙ୍କର ସେଭିଂସ ଆକାରରେ କରାଯାଇସି। ଲଙ୍କା ଚାଷକୁ ଜୈବିକ ପଦ୍ଧତିରେ କରି ସଫଳ ହୋଇଥିବା ମହିଳା ଚାଷୀ ଅବନ୍ତି ଅନ୍ୟ ଚାଷୀମାନଙ୍କ ପାଇଁ ଏକ ଉଦାହରଣ ନିଶ୍ଚୟ। କୁଚିଣ୍ଡାରୁ ସୌମ୍ୟରଞ୍ଜନ ଧଳଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।